ଜୟ ଜଗନ୍ନାଥ, ଜୟ ମା ସନ୍ତୋଷୀ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ପୁଣି ଥରେ ଆମ ରୋଷେଇ ଘରକୁ ଯିବା। ଆମ ରୋଷେଇ ଘରେ ଆଉ ଗୋଟିଏ ବନସ୍ପତି ଔଷଧ ରହିଛି, ଯେ କି ପ୍ରବଳ ଆରୋଗ୍ୟ ଶକ୍ତିରେ ଭରପୁର ଅଛି। ସେହି ଔଷଧଟି ହେଲା ଆପଣଙ୍କର ଅତି ଜଣାଶୁଣା ମା ମାନଙ୍କର ଧନିଆ। ଏଇ ଧନିଆ ଗୁଣ୍ଡ 50 ଗ୍ରାମ ସହିତ 200 ଗ୍ରାମ ମିଶ୍ରି ଗୁଣ୍ଡ ଏକାଠି ମିଶାଇ ଦିଅନ୍ତୁ। ଏହାକୁ ଦିନକୁ ଦୁଇଥର 2 ଚାମଚ ଲେଖାଏଁ ଖାଇ ଉଷୁମ ପାଣି ଟିକେ ପିଇଲେ ଆପଣଙ୍କର ଶ୍ୱାସ, କାଶ ଏବଂ କଫ ରୋଗରେ ଆରାମ ମିଳିବ। ଦିନକୁ ଦୁଇଥର ଖାଇବେ। 2, ଗୋଟା ଧନିଆ 5 ଗ୍ରାମ 400 ମିଲିଲିଟର ପାଣିରେ ସିଝେଇବେ। ପାଣିରେ ସିଝି ସିଝି 100 ମିଲିଲିଟର ରହିଲେ ଏହାକୁ ଓହ୍ଲେଇ ଛାଣି ଦିଅନ୍ତୁ। ଏହା ସଙ୍ଗରେ 5 ମିଲିଗ୍ରାମ ମହୁ ମିଶାଇ ପ୍ରତିଦିନ 2 ଚାମଚ ବା 2 ଠିପି ଖାଇଲେ ସ୍ତ୍ରୀ ଲୋକମାନଙ୍କର ରକ୍ତପ୍ରଦର ରୋଗ ଓ ଗରମ ରୋଗ ଭଲ ହେଇଯିବ। 15ରୁ 20 ଦିନ ଖାଇବାକୁ ଅଭ୍ୟାସ କରି ପଡ଼ିବ। 3, ଗର୍ଭ ଅବସ୍ଥାରେ ବାନ୍ତି ଏବଂ ପିଲାମାନଙ୍କର ଯଦି ବାନ୍ତି ବାର ବାର ହେଉଅଛି, ତେବେ 4 ଗ୍ରାମ ଧନିଆ ବା ଧନିଆ ଗୁଣ୍ଡକୁ 400 ମିଲି ପାଣିରେ ଭିଜାଇ ରାତିରେ ଭିଜାଇ ରଖିବେ। ପରଦିନ ସକାଳୁ ଏହାକୁ ଛାଣି ଏଥିରେ କିଛି ମହୁ ମିଶାଇ ଦିନକୁ ତିନି ଚାରି ଥର ପିଇଲେ ଏହି ବାନ୍ତି ରୋଗ ବନ୍ଦ ହୋଇଯିବ ଏବଂ ପତଳା ଝାଡ଼ା ରୋଗ ହେଉଥିଲେ ମଧ୍ୟ ଭଲ ହୋଇଯିବ। 5, 5 ଗ୍ରାମ ଧନିଆ, ଏହା ସହିତ କିଛି ଧନିଆ ପତ୍ର ମିଶାଇ ଶିଳରେ ବାଟି ଦେହ ଏବଂ ମୁହଁରେ ଲଗାଇଲେ ଚେହେରା ସୁନ୍ଦର ଦେଖାଯିବ ଏବଂ ମୁହଁର ବ୍ରଣ ଦାଗ ମଧ୍ୟ ଭଲ ହୋଇଯିବ। ଆଜି ସେପ୍ଟେମ୍ବର 27 ତାରିଖ, ଶୁକ୍ରବାର। ଆଜି ଦିନଟି ଆପଣମାନଙ୍କର କେମିତି କଟିବ, ଆସନ୍ତୁ ଜାଣିବା। 1, 2, 3 ନକ୍ଷତ୍ର ଯୁକ୍ତ ମେଷ ରାଶି ବ୍ୟକ୍ତି ବିଶେଷମାନେ ସମସ୍ତ କାର୍ଯ୍ୟରେ ସିଦ୍ଧିହସ୍ତ ହେବେ। କିଛି ଅର୍ଥହାନି ଘଟିବ ଏବଂ ଅର୍ଥ ଲାଭ ମଧ୍ୟ କରେଇବ। କୋଉଠି ନା କୋଉଠି ସାମାନ୍ୟ କଳହ ମଧ୍ୟ ଦେଖାଯିବ। 3, 4, 5 ନକ୍ଷତ୍ର ଯୁକ୍ତ ବୃଷ ରାଶି, ରୋଜଗାର ବୃଦ୍ଧି ହେବ, ଲକ୍ଷ୍ମୀ ପ୍ରାପ୍ତି ହେବେ, ସ୍ୱାସ୍ଥ୍ୟରେ ସାଧାରଣ କଷ୍ଟ ଦେଖାଯିବ ଏବଂ ରାଜ ସମ୍ମାନ ମଧ୍ୟ ପ୍ରାପ୍ତ ହେବ। 5, 6, 7 ନକ୍ଷତ୍ର ଯୁକ୍ତ ମିଥୁନ ରାଶି, ସ୍ୱାସ୍ଥ୍ୟ କ୍ଷେତ୍ରରେ ସାଧାରଣତଃ ଆଘାତ ଅଛି, ଅଳ୍ପ ଲାଭବାନ ହେବେ। ନିଜର କର୍ମକ୍ଷେତ୍ର ଖୁସି ରହିବ ଏବଂ ଶୁଭ ସମ୍ବାଦ ମିଳିବ। 7, 8, 9 କର୍କଟ ରାଶି, ସମସ୍ତ କାର୍ଯ୍ୟରେ ସିଦ୍ଧି ଲାଭ କରିବେ। ନିଜର କାର୍ଯ୍ୟକ୍ଷେତ୍ରରେ ଟିକେ ବାଧା ଉପୁଜିବ। କିଛି ଶୌଖିନ ଦ୍ରବ୍ୟ ଲାଭବାନ ହେବେ। 10, 11, 12 ସିଂହ ରାଶି, ଆନନ୍ଦିତ ରହିବେ। ଖର୍ଚ୍ଚାନ୍ତର ଯୋଗ ରହିଛି। ମନ ଚଞ୍ଚଳ ରହିବ ଏବଂ ଧନ ଲାଭ କରିବେ। 12, 13, 14 ନକ୍ଷତ୍ର ଯୁକ୍ତ କନ୍ୟା ରାଶି, ଧନ ମିଳିବ, ନୂତନ ଭୂଷଣ ଭୂଷଣ ପ୍ରାପ୍ତି ହେବେ ଏବଂ ସ୍ୱାସ୍ଥ୍ୟରେ ସାଧାରଣତଃ ଆଘାତ ଅଛି। 14, 15, 16 ନକ୍ଷତ୍ର ଯୁକ୍ତ ତୁଳା ରାଶି, ଅଳ୍ପ ଲାଭବାନ ହେବେ। ସ୍ୱାସ୍ଥ୍ୟ ବିଗିଡ଼ିଯିବ। ସମସ୍ତ କାର୍ଯ୍ୟରେ ସିଦ୍ଧି ଲାଭ କରିପାରିବେ ଏବଂ ସମ୍ମାନ ବୃଦ୍ଧି ହେବ। 16, 17, 18 ନକ୍ଷତ୍ର ଯୁକ୍ତ ବିଛା ରାଶି, 16, 17, 18 ନକ୍ଷତ୍ର ଯୁକ୍ତ ବିଛା ରାଶି, କାର୍ଯ୍ୟରେ ସଫଳତା ପାଇବେ। ଯାତ୍ରାରେ ସାଧାରଣ ବାଧା ଦେଖାଯିବ। ସୁସ୍ୱାଦୁ ଭୋଜନ ପ୍ରାପ୍ତି ଘଟିବ। 19, 20, 21 ନକ୍ଷତ୍ର ଯୁକ୍ତ ଧନୁରାଶି, କାର୍ଯ୍ୟକ୍ଷେତ୍ରରେ ସଫଳ ମିଳିବ, ଆନନ୍ଦର ଦିନ କଟିବ। କିଛି ଅର୍ଥ ଖର୍ଚ୍ଚାନ୍ତର ଯୋଗ ଅଛି। ଏବଂ ମନ ଚଞ୍ଚଳ ଏବଂ ଧନ ପ୍ରାପ୍ତି ହୋଇପାରିବ। 21, 22, 23 ନକ୍ଷତ୍ର ଯୁକ୍ତ ମକର ରାଶି, ରୋଜଗାର କ୍ଷେତ୍ରରେ ବୃଦ୍ଧି ହେବ, ଲକ୍ଷ୍ମୀ ବୃଦ୍ଧି କରିବେ। ସ୍ୱାସ୍ଥ୍ୟ ସାଧାରଣତଃ କଷ୍ଟ ଦେଖାଯିବ ଏବଂ କିଛି ପ୍ରିୟଜନ ଲାଭ ହେବେ। 23, 24, 25 ନକ୍ଷତ୍ର ଯୁକ୍ତ କୁମ୍ଭ ରାଶି, ମନରେ କଷ୍ଟ ଅନୁଭବ କରିବେ। ରୋଜଗାର କ୍ଷେତ୍ରରେ ଅଳ୍ପ ଲାଭ ହେବ ଏବଂ କାର୍ଯ୍ୟ ସିଦ୍ଧି ପ୍ରାପ୍ତ ହୋଇପାରିବ। 25, 26, 27 ନକ୍ଷତ୍ର ଯୁକ୍ତ ମୀନ ରାଶି, କର୍ମକ୍ଷେତ୍ରରେ ଖୁସି ଅନୁଭବ କରିବେ। ସୌଖିନ ଦ୍ରବ୍ୟ ପ୍ରାପ୍ତି ହେବ। ଯାତ୍ରାରେ ସାଧାରଣ କଷ୍ଟ ଦେଖାଯାଇପାରେ ଏବଂ ନୂତନ ବନ୍ଧୁ ଦର୍ଶନ ମଧ୍ୟ ମିଳିବ। ଆପଣମାନେ ଭିଡ଼ିଓଟିକୁ ଯଦି ପସନ୍ଦ କରନ୍ତି, ଏଇ ଯେଉଁ ଧନିଆ ବିଷୟରେ ମୁଁ ଆପଣମାନଙ୍କୁ ଜଣେଇଛି, ଏହାକୁ ଅନେକ ଲୋକମାନଙ୍କ ପାଖକୁ ସେୟାର କରିଦିଅନ୍ତୁ ଏବଂ ନିଜେ ଏହାକୁ ବ୍ୟବହାର କରି ଉପଯୁକ୍ତ ଲାଭବାନ ହୁଅନ୍ତୁ। ଜୟ ଜଗନ୍ନାଥ, ଜୟ ମା ସନ୍ତୋଷୀ।